ସାର୍ ଯୋଉ ଚାକିରି ଜୀବନ ତ ମାନେ ଗଲା ସେଟା, ହଁ ହଁ ଏବେ ସଙ୍ଗୀତ ଆଗରୁ ବି ଥିଲା ଏବେ ଅଛି, ଏବେ ହଁ ଟିକେ ବେଶୀ ସମୟ ହଁ ଦଉଥିଲେ, ହଁ ଏଇସବୁ ଜିନିଷକୁ ଛାଡ଼ିକି ଆଉ କ'ଣ କରିବାକୁ ଆପଣଙ୍କୁ ଭଲ ଲାଗେ? ମୋର ସଙ୍ଗୀତ ଗୀତ ରଚନା କରିବାକୁ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ। ଆଉ ପ୍ରତିଦିନ ମୁଁ ଗ୍ରାମୋଫୋନ୍ ବଜେଇବି, ସ୍କୁଲ ଟେପ୍ ବଜେଇବି, ଆଉ ରେକର୍ଡ଼ ପ୍ଲେୟାର୍ ବଜେଇବି, ଏମିତି ମୋର ଶ୍ରଦ୍ଧା। ତାପରେ ଭାଗବତ ଟିକେ ପଢ଼ିବି, ତାପରେ ମୋର ସାଙ୍ଗ ଭାଇମାନେ ଆସନ୍ତି, ମୋଠୁ ବହୁତ ବୃଦ୍ଧ, ସେ ଆମ ଘରକୁ ଆସିବେ, ଚା ପାଣି ଟିକେ ହେବ, ତାପରେ ଭାଗବତ ଟିକେ ପଢ଼ା ହେବ, ତାପରେ ବିଭିନ୍ନ ଆଲୋଚନା ହେବ, ତାପରେ କୀର୍ତ୍ତନ ଟିକେ ହୁଏ, କୀର୍ତ୍ତନ ଟିକେ ହୁଏ, କୀର୍ତ୍ତନ ହେବ, ତାପରେ 9ଟା 9:30 ସମୟ ଯାଆନ୍ତି, ମୁଁ ଯିବି ମୋ କାର୍ଯ୍ୟକୁ, ସେ ଗଲା ମାନେ ମୁଁ ଯିବି ମୋର କାର୍ଯ୍ୟ, ମୁଁ ଶୁଣିବି, ତାପରେ 10:30-11 ଖାଇବି କିଷାନ। ତେବେ ସେ ଯୁବ ଗୀତିକାର ଯେଉଁମାନେ ତାଙ୍କର ଇଚ୍ଛା ଶକ୍ତି ଅଛି ଗୀତ ଲେଖିବା ପାଇଁ, ତା ସହିତ ବିଭିନ୍ନ ପ୍ରଫେସନର ବି ଅଛନ୍ତି, ଆଜ୍ଞା, ସେମାନଙ୍କୁ ଆପଣଙ୍କର ମେସେଜ କ'ଣ ରହିବ? ନାଇଁ ନାଇଁ ମୋର କଥା ହେଉଛି କ'ଣ, ଯେଉଁ ଗୀତ ଭଜନ ଆସୁଛି ମୁଁ ବିରୋଧ କରୁନି, ମୋତେ ଟିକେ ଖଟକା ଲାଗୁଛି, ଆଜ୍ଞା, ତାଙ୍କର ଟିକେ ଧାରା ଚେଞ୍ଜ କରନ୍ତୁ। ମୁଁ ବହୁତ ଭିକାରୀମାନଙ୍କ ପାଖରେ ବସିଛି, ବହୁତ ସମୟ ବସିଛି, ଭିକାରୀ ବାବୁ ମୋତେ ବୁଝେଇଛନ୍ତି, ଭିକାରୀ କହିଲେ ଆରେ ସୁଦର୍ଶନ, ତୁ ବାପାଙ୍କୁ ଟିକେ ଦେଖା କରୁନି, ବାପା ହେଉଛନ୍ତି ସଙ୍ଗୀତରେ କିଏ ଜାଣିଛନ୍ତି ତ ଆପଣ, ସେ ବାଳକୃଷ୍ଣ ଦାସ, ତୁ ଯେଉଁ ଗୀତ ଲେଖୁଛୁ ବାପା ତୁ ପାଖରେ ପାଇଥିଲେ ତୁ କୁଆଡ଼େ କ'ଣ ହେଇଯାଇଥାନ୍ତୁ। ମୁଁ କହିଲି ବାପା ତ ଚାଲିଗଲେଣି, ଆଉ କହିଲା ତୁ ଭାଗ୍ୟ ଖରାପ। ତାପରେ କହିଛ 10,000 ଟଙ୍କା ଖର୍ଚ୍ଚ କର, ମୁଁ ଆରେ ଭିକାରୀ ଗାଇବ, ଇଏ ଗୀତ କେମିତି ହେଇଥିବ? ମୁଁ କହିଲି ଆଜ୍ଞା ଦେଖିବା, ପାରିଲିନି, କାରଣ ମୋ ଭଉଣୀର ବାହାଘର ଥିଲା, 86 ମସିହା କଥା, ସିଏ 10,000 ଟଙ୍କା ସେ କହିଥିଲେ, ଆମ ସରୋଜ ନନ୍ଦ ମ୍ୟୁଜିକ୍ ଡାଇରେକ୍ଟର, ରେକର୍ଡ଼ ସମୟର କଥା ଏ। କହିଲି କ'ଣ ହେଲା, ଗୀତ ରେକର୍ଡିଂ କରିବା କଥା? କହିଲି ଆଜ୍ଞା ମୋ ଭଉଣୀର ବାହାଘର, ମୋର ଅଟିକି ଯିବ ବାହାଘରଟା, ସେତେବେଳେ ଦରମା 500 ଟଙ୍କା, 10,000 ମୋତେ 20 ମାସ ରହିକି ଚାକିରି କରି ପାରିଲିନି, ହେଇପାରିଲାନି। ତାପରେ ସାର୍ ତ ଚାଲିଗଲେ ଆଉ, ସେ କହିଥିଲେ, କହିଲେ ଦିନେ ଦିନେ ତୋର ହେବ, ବ୍ୟସ୍ତ ହେଲା, ଏମିତି କହିଥିଲେ। ଆରେ ହେ ସୁଦର୍ଶନ, ମୁଁ ଯେତେବେଳେ ପ୍ରଥମ ଯାଜପୁରରେ ଗୀତ ଗାଇବାକୁ ଗଲି, ମୋର ମୋତେ ଟମାଟୋ ଫୋପାଡ଼ିଲେ, ମୋର କମିଜିଟା ନଷ୍ଟ ହେଲା, ମୁଁ କମିଜି କ'ଣ ଶୁଣେ, କମିଜି କ'ଣ ସାର୍ କମିଜି, ଆରେ କ'ଣ ତୁ ଗୋଟେ ଗୀତ ଲେଖୁଛୁ କମିଜି ଜାଣିନୁ? ଆରେ ସାର୍ ମୁଁ କହିଲି ଆଜ୍ଞା ଭୁଲି ହେଲା, ମୋ ମନେ ଅଛି କମିଜି, କିନ୍ତୁ ଜାଣିପାରୁନି, ବାପା ଆମର କ'ଣ ଅଛି କମିଜିଟା ଆମର ଆଣେ, ପୁରା ମୁଣ୍ଡରେ ନଥିଲା, କିନ୍ତୁ ସେ କହିଥିଲେ ତୁ ମୁଁ ଚାଲିଯିବି, ହେଇପାରିଲାନି। ତାପରେ 5 ବର୍ଷ 4 ବର୍ଷ କାଳ କୁମାର ରହିଗଲେ, ଭଗବାନ ତାଙ୍କୁ ଶେଷ ମୁହୂର୍ତ୍ତରେ କାହିଁକି ଏତେ ଦଣ୍ଡରେ, ତାଙ୍କ ବେଳେ ଅମାୟିକ ଲୋକ ନାହାନ୍ତି ଯେ, ଭାରି ଭଲ ପାଆନ୍ତି ମୋତେ, ମୁଁ ବି ତାଙ୍କ ଘରେ, ମୋର ଚାକିରି ଜୀବନଟା ଥିଲା ରାଜା ଗଇଚା, ତାଙ୍କ ଘରେ ମୁଁ ପ୍ରାୟ ସବୁବେଳେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।